ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଯାହା ହେଇଗଲା ତାକୁ ଚିନ୍ତା କରନ୍ତି ନାହିଁ, ଯାହା ମିଳିଲା ତାକୁ ତ୍ୟାଗ କରନ୍ତି ନାହିଁ। ସଫଳତା ତାଙ୍କୁ ମିଳିଥାଏ ଯିଏ ସମୟ ଓ ସମସ୍ୟାରେ କାନ୍ଦନ୍ତି ନାହିଁ। ଯେଉଁ ଲୋକ ଆଜି ତୁମକୁ ବିଶ୍ୱାସ କରୁନାହାନ୍ତି, ସେ ଗୋଟିଏ ଦିନ ସମସ୍ତଙ୍କୁ କହିବେ ସେ ଆପଣଙ୍କୁ କିପରି ମିଳିଥିଲେ। ସେହି ବ୍ୟକ୍ତିକୁ ଖସାଇବା ବହୁତ କଠିନ, ଯାହାକୁ ଚାଲିବା ହିଁ କଷ୍ଟ ଦେବା ଲୋକ ଶିଖାଇଛନ୍ତି। ମାନି ନେବେ ତ ଖୁସି ଅଟେ, ନଚେତ ସମସ୍ୟା ତ ସବୁଦିନେ। ହସୁଛନ୍ତି ତ ଏକ ଛୋଟ ପିଲା ପରି ହସନ୍ତୁ, ବଞ୍ଚିବେ ତ ରାଜା ପରି ବଞ୍ଚନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ଏହା ଦରକାର ନୁହେଁ କି ଆପଣଙ୍କର ବୟସ କେତେ, ଏହା ଦରକାର ଅଟେ କି ଆପଣ କେଉଁ ବୟସର ଚିନ୍ତା ରଖିଥାନ୍ତି। ସେହି ଜାଗାରେ ସବୁବେଳେ ନୀରବ ରହନ୍ତୁ ଯେଉଁଠି ଦୁଇ ପଇସାର ଲୋକ ନିଜର ଗୁଣ ଗାଇଥାନ୍ତି। ତୁଳନା ଠାରୁ ବାହାରେ ଏହା ମୋର ପରିଚୟ। ମୁଁ ସେହିମାନଙ୍କ ପାଇଁ ଯିଏ ବୁଝିଥାନ୍ତି ସମ୍ମାନ ମୋରି। ଚେହେରା କୌଣସି କ୍ରିମ୍ ପାଉଡରରେ ନୁହେଁ, ପରନ୍ତୁ ନିଜର ଯୋଗ୍ୟତା ଦ୍ୱାରା ଚମକିଥାଏ। ପ୍ରତ୍ୟେକ ମଣିଷ ନିଜ ଜିଭର ପଛରେ ଲୁଚି ଅଛି। ଯଦି ତାକୁ ବୁଝିବାର ଅଛି ତ ତାହାକୁ କହିବାକୁ ଦିଅ। ଠିକ ସମୟ କେବେ ଆସେ ନାହିଁ, କେବଳ ସମୟକୁ ଠିକ କରିବାକୁ ପଡ଼ିଥାଏ। ଦର୍ପଣ ହୋଇଥାଏ ଏହି ଜୀବନ, ତମେ ହସିଲେ ସେ ବି ହସିଦିଏ। ଜିତିବା ଲୋକ ହିଁ ନୁହେଁ, କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ବି ସିକନ୍ଦର ହୋଇଥାଏ। ଅବସ୍ଥା ଏପରି ହେବାକୁ ଦିଅ ନାହିଁ କି ଲକ୍ଷ୍ୟ ହିଁ ବଦଳି ଯାଉ, ପରନ୍ତୁ ଲକ୍ଷ୍ୟ ଏପରି ରଖ କି ଅବସ୍ଥା ହିଁ ବଦଳି ଯାଉ। ପ୍ରତ୍ୟେକ ଦିନର ଛୋଟ ସଫଳତା ଗୋଟିଏ ଦିନ ଆପଣଙ୍କୁ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏହି ସମୟ ଆପଣଙ୍କର, ଚାହିଁବେ ତ ସୁନା ବନାଇଦେବେ ଏବଂ ଚାହିଁବେ ତ ଶୋଇବାରେ କାଟିଦେବେ। ଆପଣ ନିଜେ ନିଜ କାମକୁ କରିବା ପାଇଁ ଯେତିକି କଠିନ ହୋଇଯିବେ, ଜୀବନ ସେତିକି ହିଁ ସହଜ ହେବ ଏବଂ ଯେତିକି ଆପଣ ନିଜ କାମକୁ ଟାଳି ଚାଲିବେ, ଜୀବନ ସେତିକି ହିଁ କଠିନ ହୋଇଯିବ। ନିଜର ତର୍କରେ ଏତେ ସମୟ ଲଗାଇ ଦିଅ କି ଅନ୍ୟ କାହାର ଖରାପ କରିବାକୁ ସମୟ ନ ମିଳୁ। ଯଦି ଭାଗ୍ୟ ସାଥୀ ଦେଉନାହିଁ ତ ବୁଝି ଯାଆନ୍ତୁ ପରିଶ୍ରମର କମ ଅଛି। ଭଲ ବହି ଓ ଭଲ ଲୋକ ଶୀଘ୍ର ବୁଝା ପଡ଼ନ୍ତି ନାହିଁ, ସେମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ଲକ୍ଷ୍ୟ ବି ଜିଦି ଅଟେ, ରାସ୍ତା ବି ଜିଦି ଅଟେ। ଏବେ ଦେଖିବା କାଲି କଣ ହେବ, କାହିଁକି ନା ମୋର ଆକାଂକ୍ଷା ବି ଜିଦି ଅଟେ। ଜୟ ଜଗନ୍ନାଥ ଫ୍ରେଣ୍ଡ।